হাই হ্যালো নমস্কার জয় জগন্নাথ আপনার কেমন আছেন আশা করছি ভালো থাকবে তো আজ টিকে আখিটা কমিছি আখি ধরছিল আখিটা টিকে কমিছি আজ ভালো লাগছে টিকিনাঙ্কর তো টিকে টিকে কমে আসল আর টিকে বাকি লা ঝিওর পুঁ আজ গোটে আখি ধরিছি তো আখি ধরাটা তো আমার পিছা ছাড়ুনি কম করিয়া আর ব্লগ মানে ইন্টারেস্টেড হতে হোনি আখিটা টিকে মানে কুচি হয় সবুলে তো কিছু নাই তথাপি মু ব্লগ বনাইবি মানে ব্লগ ন বনলে মতো ভালো লাগুনি কেন ভিডিও টিকে বনাই দেলে মানে মাইন্ড ফ্রেশ তো ঠিক আছে তো চলন্তু আজির ব্লগ স্টার্ট করিয়া টিকিনা কম করছন্তি ମିଷ୍ଟର ଦୀପୁ ଦହିବରା ସ୍ପେଶିଆଲି ଦହିବରା ଖାଇଦିଅ ନହେଲେ ସରିଯିବ ଚାଲନ୍ତୁ ଦହିବରା ଟିକେ ଖାଇଦେବା ତୁ ଗୋଟେ ଜାଗାକୁ ପଳେଇଥିଲୁ ଏବେ ଆସିକି ଖାଇଦେଉଛି ଆଉ ଖାଇସାରିଲା ପରେ ଖାଇବା ଦେଖାଦେବା ଆମ ସୁନ୍ଦର କ'ଣ ଗୋଟେ ମଗେଇଛନ୍ତି ଖାଲି ପଇସା ଲୁଟିବାରେ ବ୍ୟସ୍ତ ସିଏ ଖାଲି ନୂଆ ନୂଆ ଜିନିଷ ଆଣିଲେ ନୂଆ ନୂଆ ଖାଲି ଲୁଟିବା ଆଉ ଠିକ୍ ଅଛି କାଚ ଭାତ କ'ଣ ମଗେଇଛନ୍ତି ଦେଖିବା ନାହିଁ କାଚ ଆଉ ନାଇଁ ହଉ ଯେତେ ଲୁଟୁ ଲୁଟୁ ଆଉ ଦେଖିବା କେତେଟା କେମିତି ହେଇଛି ଆଉ ମନ ଖୁସି ଆଉ କେଣିନି କ ଖୁସି ଆଉ ବଢ଼ିଆ ହେଲା ଆଉ କ'ଣ ମା ଆଜି ଗାଈ ଆଉ ବାଛୁରୀଟାକୁ ବିକିଦେଲେ କ'ଣ କାହିଁକିନା ମା କରିପାରୁନାହାନ୍ତି ତା'ପରେ କ୍ଷୀର ବି ଆମେ କେବେ ଧୋଇ ଶିଖିନୁ ତ ସେଇଟା ହଇରାଣ ତ ମା ବିକିଦେଲେ ଗାଈକି ଆଉ କ'ଣ କରିବା ଆଇଲେ ଆମ ସୁନ୍ଦରୀ ଗଲେ ଆଣେ ଗଲା ଚମ୍ପା ହେଲୋ ଏ ମ ଚମ୍ପା ହେଲୋ କ'ଣ କରିଦେଲ ମୋବାଇଲ ଡେଙ୍ଗୁଛ ମୋବାଇଲ ବାହାରେ ଦେଖୁଛ ଆଚ୍ଛା ଝିଅ କୁଆଡ଼େ ଗଲେ ବୁଲିବା କୁଆଡ଼େ ତମେ କ'ଣ ଆଜି ପେଣ୍ଟିଂ ସେଣ୍ଟିଂ କୁଆଡ଼େ ବାହାରେ ତ କରିଯିବ କି ହଁ ହଁ ନହେଲେ କିଏ ବୁଲେଇ ନେଉଥିଲା ଆଙ୍କୁ ମୋର କାମ ଧନ୍ଦା ନାହିଁ ଦେଉଛି ଓହୋ ହଁ ହଁ ବେକାର କଥା ସବୁ ତମେ କ'ଣ ଜାଣିଛ କହିଲ କ'ଣ ଚାଲିଛି କି ସନ୍ଧ୍ୟାବେଳେ କ'ଣ ଗୋଟେ କହୁଥିଲ ସ୍ପେଶିଆଲ ଆଇଟମ୍ କରିବ ବୋଲି କହିଲ ଖାଇବା ଆଉ ପୁରା ଭୋକ କଲାଣି ଶହେ ଶହେ ବାଇଆ ହେଇଯାଉଛ ଆଉ ଚାଉମିନ ମୋ ପାଇଁ ଛା ଆଜି ଯାଇ ହେବ କଥାଟା ମୋର ରଖିଛ ଆଉ କହିଦିନ ହେଲା ଟିକେ ଇଚ୍ଛା ହେଉଥିଲା ତ ଇଚ୍ଛାଟା ଇଚ୍ଛାରେ ରହିଯାଇଥିଲା ନହେଲେ ଆଉ ନାଇଁ ହଁ ଗାଜର ଫାଜର କେତେ କ'ଣ କାଟି ପକେଇଲେ ଗାଜର କେତେ କଥା ମୋ ପାଇଁ ପକଉଛ ମୋ ମନ ଖୁସି ଅଛି ଆଉ ନା ହଉ ଆଉ ଠିକ୍ ଅଛି ଆଉ ଦେଖା କେତେ ସୁନ୍ଦର କରୁଛ ମୁଁ କହିବି ଯେ ହଉ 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 ଠିକ୍ ଅଛି ଆଉ ତମେ କେମିତି ଦିଆହବନି ତମକୁ ଦିଆହବନି ତମେ ଖାଇବନି ଆଗ ଖାଇବ ହଁ କିଏ ଦେଉଛି ତମକୁ ହଁ କିଛି କିଛି ହଉ ଆଉ ମାମା ଚାଉମିନ ତ ତମେ ଖାଇପାରିବନି ତମେ ଖାଲି ଦେଖିବ ଆଗକୁ ଖାଇବ ବଡ଼ ହେଲେ ଖାଇବ ମାମା କରୁଛନ୍ତି ମାମା କହୁଛି ଦେବେ ଠିକ ଅଛି ହାଇ କରିଦେଲ ହାଇ ହାଇ ହଁ ହାଇ ହାଇ କରିଦିଅ ହାଇ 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 ମାମା ମାମା ହିଁ ହଁ
stuck on repeat. I see the same skies every night. Oh, I need a sign. I need a reason why I'm alive. Finally, chowmin maram ghatar ready. Ma Tikina maram korchanti. Tikina sundari amar. To kemti kon korchanti test kori kahibi. Hala, thik ache. Dekhun. Jaldi Bye bye Final friends, I will block the video. One could see the video. If you like it, I will like it, comment it, and channel and subscribe. I will see you next vlog. Bye bye.